ଆଜଲା ବୋଲି ଗୋଟେ ବଢିଆ ଜିନିଷ ଅଛି। ଆଜଲା ସେଟା କଣ ଭାଇ? ହଁ ରେ ଭାଇ, ସେ ଆଜଲାଟା ବି ଗୋଟେ ଗଛ ପାଇଁ ଭଲ ଜୈବିକ ଖାଦ୍ୟ। ଭାଇ ଏଇ ଆଜଲାଟା କେମିତି ତିଆରି ହେବ? ଏଥିପାଇଁ 8 ଫୁଟ ଲମ୍ବ ଓ 4 ଫୁଟ ଓସାର, 6-8 ଇଞ୍ଚ ଗଭୀର ଏହି ପିଟ୍ ପ୍ରସ୍ତୁତ କରିବା। ଏହି ପିଟ୍ରେ ଉର୍ବର ଖତ ମାଟି, ଗୋବର ଏବଂ ପାଣି ମିଶ୍ରଣକୁ ସବୁଆଡ଼େ ଛିଞ୍ଚନ କରିବା। ଏହାପରେ ପାଣି ଢାଳି ଭରିବା, ଯେପରିକି ଆମର 10 ସେଣ୍ଟିମିଟର ପର୍ଯ୍ୟନ୍ତ ପାଣି ରହି ଭରିବ। ତାପରେ 50 ଗ୍ରାମ ଆଜଲା କଲଚର ପାଣି ଉପରେ ଛାଡ଼ିଦେବା। ସେଥିରେ 50 ଗ୍ରାମ ସୁପର ଫସ୍ଫେଟ୍ ଓ 20 ଗ୍ରାମ ଚୂନ ପକାଇ ପଲିଥିନ୍ ଦ୍ୱାରା କୁଣ୍ଡଟିକୁ ଘୋଡ଼େଇ ରଖିବା। 15 ଦିନ ପରେ ସେହି କୁଣ୍ଡରୁ 40-50 କିଲୋ ଆମର ଆଜଲା ପ୍ରସ୍ତୁତ ହୋଇଥାଏ। ଏହି ଆଜଲା ଆମ ଚାଷ ଜମିରେ ମଧ୍ୟ ଦେଇପାରିବା ଏବଂ ଗୋରୁ ଗାଈକୁ ମଧ୍ୟ ଆମେ ଦେଇପାରିବା। 8 ଫୁଟ ଲମ୍ବା, 4 ଫୁଟ ଓସାର ଓ 6 ଇଞ୍ଚ ଗଭୀର କୁଣ୍ଡରେ କେତେ ଆଜଲା କଲଚର ବ୍ୟବହାର କରିବା ଉଚିତ? ଉତ୍ତର, 50 ଗ୍ରାମ ଆଜଲା କଲଚର ବ୍ୟବହାର କରିବା ଉଚିତ।